नमस्कार बुलेटिन को स्वागत करछु मु स्वप्ना नजर पकाइबा हेडलाइंस उपरे सरिला दशहरा पर्व आज मंडपुर मेलाणी ने माँ जगत जननी ट्विन सिटी रे व्यापक व्यवस्था मंडपुर मूर्ति नियाजाई अस्थायी पोखरी रे हेबो विसर्जन साहि परिक्रमा को नाही अनुमति आजठू श्रीक्षेत्र पुरी रे कार्तिक व्रत आरंभ राधा दामोदर बेशरे दर्शन देवे महाबाहु कटकणा मध्यरे कराजिबो घोषणा भसण यात्रा संबलपुर बुल्लारे लुटेरा आतंक विष्णु मंदिर दान बक्सरु लुटि नेतिबा अभिजोग स्थानीय अंचल रे उत्तेजना आउ चलिबनी दमन नीला लाल बाहिनी को लोकों चेतावनी स्वाभिमान अंचल रे तीव्र हला माओ विरोधी स्तर मालकानगिरी माओवादी को स्थानीय लोकों चैलेंज अनुगुल पुरुनाकोट थाना पथरगड़ गाँव में अघटन विषाक्त मद पी तीन जन मृत्यु जड़े गुरुतर हॉस्पिटल रे भर्ती थाना रे एतला होइतिबा सूचना नवंबर रे आसी पारे कोरोना वैक्सीन बुणी बड़ आशा देखाइला ऑक्सफोर्ड और आस्ट्राजेनिका लंडन रे समस्त हॉस्पिटल को प्रस्तुत रहिबाकु निर्देश नवंबर प्रथम सप्ताह दिया जाय पारे प्रथम बैच शक्ति क्षेत्र में प्रगतिर सात सूत्र इंडिया एनर्जी फोरम 2020 को उद्घाटन कले प्रधानमंत्री मोदी कहले आत्मनिर्भरशील भारत विश्व अर्थनीति को शक्ति जगैब उपस्थित थिले केंद्रमंत्री धर्मेन्द्र प्रधान एवं ऑस्ट्रेलिया गस्त पर घोषणा हला भारतीय दल तालिकार रोहित शर्मा बा तीन फर्माटर मंग धरले विराट कोहली एथर संपूर्ण खबर स्वाभिमान अंचल जुमन डांग आंध्र ओडिशा सीमांत गुली विनिमय एसओजी और डीवीएफ ऑपरेशन रे जाउथुबा बेले नक्सल पक्षरु गुली विनिमय होइथिला तहार कड़ा जवाब देइछंती पुलिस माओ कैंप रे थिबा सूचना पाई ऑपरेशन रे जाइथिले जवान स्वाभिमान अंचल जुमडांग जंगल रे पुलिस माओवादी मध्ये गुली विनिमय होइछि एसओजी और डीवीएफ मिलित ऑपरेशन समय रे गुली विनिमय होइछि माओ कैंप रो सूचना पाई कुंबिंग चलिथिबा समय रे गुली विनिमय होइथिबा सूचना दुईटी जेसीबी और गोटे ट्राक्टर पोड़ी देथिबा सूचना रहिछि तबे संपर्कित अधिक सूचना देबे मालकानगिरी रो प्रतिनिधि विक्रम स्वाई विक्रम जदि कहबा ओडिसा सीमांत रे पुणी गुली विनिमय होइछि तबे गुली विनिमय रे कारो किछि प्राण हानि घटिछि कि गोटे जिन बहुत दिन व्यवधान पर नक्सल नक्सल माओवादी अच्छा से रक्त मुखा उठी कह कि दिन घटना पर पुलिस पाखे गुइंदा सूचना थी जुमडांग जंगल अच्छी से जंगल माओवादी अस्थायी शिविर कर तो डीबीएफ और एसओजी डीबीएफ एसओजी मिलित कुंबिंग ऑपरेशन को कुंबिंग ऑपरेशन हटात अतर्कित नक्सल मैंने पुलिस को आक्रमण आक्रमण करते जवाब पुलिस गुड़ विनिमय बर्तमान सुधा चली गोटे सूचना जी कह दुटे जेसीबी गोटे ट्राक्टर पड़ी देखा सूचना मिली रोड कम को विरोध कर नक्सल मैंने कार्य कर सूचना मिली तबे एसओजी और डीवीएफ रो मिलित ऑपरेशन रे ही गुली विनिमय करा जाइछि तबे केउथि पाइ नक्सल माने गुली विनिमय आरंभ करथिले एवं कोन रहितला संपूर्ण घटना गत कालीठू पुलिस और डीबीएम मिलित कुंबिंग ऑपरेशन आरंभ होता है पूर्व सूचना था जुंगडांग जंगल अच्छी जंगल पुलिस नक्सल मैंने क्या कर तो पूर्व सूचना को केन्द्र कर पुलिस मैंने कुंबिंग ऑपरेशन जाते तो जिते क्या पाखापाखी पहुंची पुलिस तो से नक्सल अतर्कित आक्रमण कर जवाब पुलिस गुड़ विनिमय विक्रम जो गुड़ विनिमय उभय पक्ष नक्सल और एसओजी और डीएफ रिलित ऑपरेशन जो गुड़ विनिमय कहार किसी मान कि गुरुतर किए आहत कि मृतहत हो ना सेमती किसी सूचना बर्तमान सुधा आसी कहीं बर्तमान पर्यंत भी गुड़ विनिमय चली जहाँ सूचना आसूसी तो गुड़ विनिमय सरला जिते से जगह से शांति फेरी आसपे किसी सूचना आसवे कैतिक आम प्राणहानी घटी केत नक्सल मृत्युग्रहण कर निश्चित भाव जदि कह एसओजी और डीएफ मिलित ऑपरेशन बेले नक्सल पक्षर गुड़ विनिमय होता तहार कड़ा जवाब पुलिस उल्टा नक्सल मानक गुड़ विनिमय करता तेज एते जन आहत और मृताहत होती से नहीं किसी सूचना मिल पारिना धन्यवाद विक्रम आप समस्त अपडेट पर
ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ପୁଣି ମାତିଲେ ଲୁଟେରା, ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଇଛି ଲୁଟେରାଙ୍କ ଦୌରାତ୍ମ୍ୟ। ସହରରେ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଚୋରି ଲୁଟ୍ ସାଙ୍ଗକୁ ହେଉଛି ଛୁରୀ ଭୁଜାଲି ମାଡ଼। ତେବେ ଏହି ଚୋରି ଏବଂ ଲୁଟ୍ ଘଟଣା ହେଉଥିବା ଛୁରୀ ଭୁଜାଲି ମାମଲା ହେଉ, ବୁର୍ଲା ଥାନାରେ ମାମଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଚୋରକୁ ଚିହ୍ନଟ ପରେ ମଧ୍ୟ ପୋଲିସର ହାତ ଖାଲି, ଯାହାଫଳରେ ସାଧାରଣ ଲୋକଙ୍କଠାରେ ଦେଖାଦେଇଛି ଅସନ୍ତୋଷ। ବୁର୍ଲା ଥାନା ବିଷ୍ଣୁ ମନ୍ଦିର ପଡ଼ାରେ କିଛି ଘରର କବାଟ ବନ୍ଦ କରି ଲୁଟି ନେଲେ ଚୋର। ତାହା ସହିତ ସେହି ଅଞ୍ଚଳରେ ଥିବା ଏକ ମନ୍ଦିରରୁ ଭିତରପଟୁ କବାଟ ତାଡ଼ି ଠାକୁରଙ୍କ ଅଳଙ୍କାର ସହିତ ଲୁଟି ନେବା ଉଦ୍ୟମ କରିଛନ୍ତି। ତେବେ ଏହି ସ୍ଥାନରେ ଚୋରି ହେଉଥିବାର କିଛି ଯୁବକ ଦେଖିବା ପ୍ରକାଶ କରୁଥିବା ସତ୍ତ୍ୱେ ବୁର୍ଲା ପୋଲିସ ଆରୋପୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଭଳି ଅଭିଯୋଗ ହୋଇଛି, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ବୁର୍ଲା ଥାନାଧିକାରୀ ଆରୋପୀଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିଛନ୍ତି। ତେବେ ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ପୁଣି ମାତିଲେ ଲୁଟେରା, ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଇଛି ଲୁଟେରାଙ୍କ ଦୌରାତ୍ମ୍ୟ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ଯଦି କହିବା ଘରୁ ଲୁଟିବା ସହିତ ମନ୍ଦିରରୁ ବି ଲୁଟିନେଲେ ଦୁର୍ବୃତ୍ତ, ତେବେ କେତେ ଟଙ୍କା ଏବଂ କେତେ ସୁନା ଗହଣା କ'ଣ ଲୁଟିଲେ ସେ ନେଇ କିଛି ସୂଚନା ମିଳିପାରିଛି କି, ଏବଂ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଥିଲେ ସେ ନେଇ ପୋଲିସ କିଛି ଛାନଭିନ କରିପାରିଛି କି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା। ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଉଛି ଲୁଟେରାଙ୍କ ଦୌରାତ୍ମ୍ୟ। ତେବେ ଚୋରି ଲୁଟ୍ ଘଟଣା ହେଉ ଅବା ଛୁରୀ ଭୁଜାଲି ମାମଲା ହେଉ, ବୁର୍ଲା ଥାନାରେ ମାମଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ହେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଚୋରକୁ ଚିହ୍ନଟ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି, ଯାହାଫଳରେ ସାଧାରଣ ଲୋକଙ୍କଠାରେ ଦେଖାଦେଇଛି ଅସନ୍ତୋଷ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ଯଦି କହିବା ଘରୁ ଲୁଟିବା ସହିତ ମନ୍ଦିରକୁ ବି ଲୁଟିନେଲେ ଦୁର୍ବୃତ୍ତ, ତେବେ କେତେ ଜଣ ଦୁର୍ବୃତ୍ତ କ'ଣ କ'ଣ ଲୁଟିଛନ୍ତି ମନ୍ଦିରରୁ ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରିଛି କି? ସ୍ୱପ୍ନ, ଦେଖନ୍ତୁ ଏଇ ଯୋଉ ଘଟଣା ଘଟୁଛି ବାରମ୍ବାର ବୁର୍ଲା ସହର, ବର୍ତ୍ତମାନ ଏବେ ଲୁଟ୍ ଆଉ ଛୁରାମାରକୁ ନେଇକି ବାରମ୍ବାର ଘଟଣା ଘଟୁଛି। ବୁର୍ଲା ସହର ଏକ ଆତଙ୍କ ସହର ଯାହା ପାଲଟି ସାରିଛି, ଯୋଉଟାକି ବୁର୍ଲା ସହର ଏକ ଶିକ୍ଷା ନଗରୀ କୁହାଯାଏ, କିନ୍ତୁ ବର୍ତ୍ତମାନ ତା ଶିକ୍ଷା ନଗରୀ ନେଇ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ନଗରୀ ପାଲି ସାରିଛି, ଯୋଉଟାକି ପ୍ରତ୍ୟେକ ଦିନ ଛୁରାମାଡ଼ ହଉଛି, ପ୍ରତ୍ୟେକ ଦିନ କିଛି ନା କିଛି ଚୋରି ହଉଛି, ପ୍ରତ୍ୟେକ ଦିନ କୌଣସି ଦୋକାନ ଚୋରି କରୁଛନ୍ତି, ବା ପ୍ରତ୍ୟେକ କୌଣସି ଘର ଯାଇକି ନିଜ ମୋବାଇଲ ବା ଟଙ୍କା ପଇସା ମଧ୍ୟ ଚୋରି କରି ଅଭିଯୋଗ ମଧ୍ୟ ଆସୁଛି। ଠିକ ସେହିପରି କିଛି ଦିନ କାଲି ଗତକାଲି ପରଦିନ ଯୋଉ ରାତି ସମୟରେ ଯୋଉ ବୁର୍ଲା ସହର ବିଷ୍ଣୁ ମନ୍ଦିର ଯୋଉ ମନ୍ଦିର ରହିଛି, ସେଠି କବାଟ ତାଡ଼ି ମଧ୍ୟ ସେ ଯାଇ ସ୍ଥାନ ଯାଇକି କିଛିଟା ସୁନା ଗଣା ଚୋରିଆ ଉଦ୍ୟମ ମଧ୍ୟ କରିଥିଲେ। ସେ ଯୋଉ ଦାନ ବାକ୍ସ ରହିଛି ତାହାକୁ ମଧ୍ୟ ଚୋରି କରୁଥିବା ନେଉଥିବା ସେଠିକାର ସ୍ଥାନ ଲୋକେ ଦେଖିଥିଲେ, ଯାହାଫଳରେ ସେମାନେ ସେ ଦାନ ବାକ୍ସ ଛାଡ଼ି ସେମାନେ ଦୌଡ଼ି ପଳେଇଗଲେ, ଯୋଉ ଦୁଇ ଜଣଙ୍କୁ ମଧ୍ୟ ଯାହା ଲୋକେ କହୁଥିବା ଜଣାପଡୁଛି। ଏହାକୁ ପୋଲିସ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ମଧ୍ୟ ଦୁଇ ଜଣଙ୍କୁ ସେଇ ଘଟଣାକୁ ନେଇକି। କିନ୍ତୁ ଗୋଟେ ବିଷୟ, ଏହା ବଡ ବିଷୟ ହେଉଛି ବୁର୍ଲା ସହରରେ କାହିଁକି ବାରମ୍ବାର ଚୋରି ହେଉଛି, କାହିଁକି ଦୁର୍ବୃତ୍ତମାନେ ଏଇ ଯୋଉ ଘଟଣା ଘଟୁଛି, ପୋଲିସ ପ୍ରଶାସନ ତରଫରୁ କୌଣସି କଡ଼ାକଡ଼ି ପଦକ୍ଷେପ ନେଉନଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ମଧ୍ୟ। କିନ୍ତୁ ଯେତେବେଳେ ପ୍ରତ୍ୟେକ ସମୟରେ ଦେଖନ୍ତୁ ବୁର୍ଲା ସହରରେ ଏକ ବଡ ମେଡିକାଲ ରହୁଛି, ଯୋଉଟା ବଡ ମେଡିକାଲ ପ୍ରତ୍ୟେକ ଦିନ ଗରିବ ରୋଗୀ ମଧ୍ୟ ଆସିଥାନ୍ତି, ଶହ ଶହ ରୋଗୀଙ୍କର ମଧ୍ୟ ଏଠି ଦେଖାଯାଇଥାଏ। କିନ୍ତୁ ସେଇ ରୋଗୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସେ ରୋଗୀଙ୍କୁ ମଧ୍ୟ ତାଙ୍କର ଟଙ୍କା ପଇସା ନେଇକି କପଡ଼ା ଯାହା ପିନ୍ଧି ତାହା ବି ମଧ୍ୟ ସମସ୍ତ ବିଷୟ ତା ଲୁଟି ନେଉଛନ୍ତି। କିନ୍ତୁ ସେ ନେଇ ବର୍ତ୍ତମାନ ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ ମଧ୍ୟ କରାଯାଉଛି, ପୋଲିସ ତରଫରୁ କୌଣସି କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ନିହାତି ଆବଶ୍ୟକତା ରହୁଛି ପୋଲିସ ପ୍ରଶାସନରୁ ପେଟ୍ରୋଲିଂ ରହୁଛି, ରହିବା ଆବଶ୍ୟକତା ରହୁଛି, ପ୍ରତ୍ୟେକ ଛକରେ ପୋଲିସ ପହରା ନେବା ଦରକାର। କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଲ୍ ମାରିଛି, ଯାହାକି ଦେଖିବାକୁ ମିଳୁଛି ବୁର୍ଲା ସହର ଯୋଉଟା ଶିକ୍ଷା ନଗରୀରେ ବର୍ତ୍ତମାନ ଏବେ ଚାଲିଛି ଲୁଟ୍ ଓ ଆତଙ୍କରାଜ ଚାଲିଛି, ଯୋଉଟାକି ଲୁଟେରା ସହିତ ଲୋକଙ୍କୁ ମନ ଚାହେ। ଯଦି ଗୋଟିଏ ପଟେ ବୁର୍ଲା ପୋଲିସ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ଅନ୍ୟପଟେ ବୁର୍ଲା ଥାନାଧିକାରୀ ଆରୋପୀଙ୍କୁ ଗିରଫ କରାଯାଇଥିବା କଥା କହୁଛନ୍ତି, ଏଠାରେ କଥାରେ ତାଳମେଳ ରହୁନାହିଁ।
ଯେତେବେଳେ ଆମେ ଯୋଉମାନେ ଅଭିଯୋଗ କରୁଛୁ ତାଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ମାନେ କହିଥିଲେ କୌଣସି ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କରୁନାହିଁ ବା କୌଣସି ବ୍ୟକ୍ତି ପୋଲିସ ସାମିଲ କରୁଛନ୍ତି, ଯେତେବେଳେ ଆମେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ସେ ସମୟରେ ସେ କହୁଛନ୍ତି ଦୁଇ ଜଣଙ୍କୁ ଆମେ ଥାନାରେ ଗିରଫ କରିସାରିଛୁ କିନ୍ତୁ ତାଙ୍କ ବିଳମ୍ବ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ସେଇ ଦୁଇ ଜଣ ଗିରଫ ହେଲେ କିନ୍ତୁ ଆଉ ଅନ୍ୟ ଯେତେ ଜଣ ଅଛନ୍ତି ଅନେକ ବିଭିନ୍ନ ସ୍ଥାନରେ ଚୋରି ହେଉଛି, କେବଳ ଗୋଟେ ସ୍ଥାନରେ ପ୍ରତ୍ୟେକ ସ୍ଥାନରେ ଆଉ ଦୁଇ ଦିନ ତଳେ ଦେଖିଥିବା ଆମେ ଏକ ଦୋକାନ ଚୋରି କରୁଥିଲେ, ତିନି ଜଣଙ୍କ ଘର ଗୁଡିକ ଏକା ସହିତ ଗୋଟେ ରାତିରେ ଘର ଭିତରେ ପଶି ଚୋରି କରିବା ଉଦ୍ୟମ କରୁଥିଲେ, ତା ସହିତ ମେଡିକାଲରେ ମଧ୍ୟ କେତେ ଜଣ ରୋଗୀ ତାଙ୍କୁ ମଧ୍ୟ ତାଙ୍କ ଟଙ୍କା ପଇସା ନେଇ ସମସ୍ତ ଲୁଟି ନେଇଥିଲେ, ତା ମଧ୍ୟ କୌଣସି ଏପର୍ଯ୍ୟନ୍ତ କୌଣସି ଚୋରକୁ ପୋଲିସ ଧରିବାରେ ବିଫଳ ହୋଇଛି। ସେ ନେଇ ବର୍ତ୍ତମାନ ବୁର୍ଲା ସହର ଏକ ମାନେ ଅସନ୍ତୋଷ ପାଲିଟିଛି, ବୁର୍ଲା ସହର ଏକ ଆତଙ୍କ ରାଜ ଚାଲିଛି, ଯୋଗୁଁ ଲୁଟେରା ମାନଙ୍କୁ ବର୍ତ୍ତମାନ ତାଙ୍କ ଦିନ ରାତି ତାଙ୍କରି କାର୍ଯ୍ୟକଳାପରେ ଲୋକ ଭୟଭୀତ ରହୁଛନ୍ତି, ଲୋକ ନିଜ ଘରେ ରହିବା ମଧ୍ୟ ଭୟ କରୁଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ସମୟରେ ଲୋକ ଘର ଭିତରେ ପ୍ରବେଶ କରି ଛୁରା ମାଡ଼ ମାରି ବୁଝାଲି ମାଡ଼ ମାରିକି ମାରି ଲୋକ ସମସ୍ତ ବିଷୟ ଲୁଟି ନେଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧରିବାରେ ଫେଲ ମାରିଛି, ଯାହା ସ୍ଥାନୀୟ ଲୋକ ବସିବାର ଯାହା ଅଭିଯୋଗ କରିଛନ୍ତି। ସପନା, ତେବେ ଜ୍ୟୋତି, ବାରମ୍ବାର ଯାହା ଅଭିଯୋଗକାରୀମାନେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, କେଉଁଠି ଅସୁବିଧା ହେଉଛି ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାରେ? ତେବେ ସେମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଚୋରି ହେଉଛି ସତ କଥା, କିନ୍ତୁ ଅଭିଯୋଗ ମଧ୍ୟ କରାହଉଛି, କିନ୍ତୁ ପୋଲିସ ବୁର୍ଲା ପୋଲିସ ସେମାନଙ୍କୁ ଧରିବା ବିଫଳ ହେଉଛି, କିନ୍ତୁ ସେ ନେଇ ବର୍ତ୍ତମାନ ବୁର୍ଲା ସହର ଚର୍ଚ୍ଚାର ବିଷୟ ପାଲିଟିକି ଏକ ତଦନ୍ତକାରୀ ଏକ ଟିମ୍ ଗଠନ କରାଯାଉ, ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗଠନ କରାଯାଉ, ସେଇ ଟିମ୍ରେ ଉଚ୍ଚସ୍ତରୀୟ ପୋଲିସ ଅଫିସର ସେ ମୁତୟନ କରାଯାଉ ବା ସମସ୍ତଙ୍କୁ ଟିମ୍ ଗଠନ କରି ଟୋଟାଲ ପୋଲିସ ଯୋଉଟା କି ରହିଛନ୍ତି ବୁର୍ଲା ସହର, ଯୋଉଟା କି ଶିକ୍ଷାନଗର କୁହାଯାଏ, ତିନି ତିନିଟି ବଡ ବଡ କଲେଜ ରହିଛି, ବୁର୍ଲା ମେଡିକାଲ ରହିଛି, ସମସ୍ତଙ୍କୁ ପୁରା ଆଖି ଆଗରେ ରଖି ଏକ ଏକ ଉଚ୍ଚସ୍ତରୀୟ ଏକ ତଦନ୍ତ ଟିମ୍ ଗଠନ କରାଯାଉ, ଆଉ ସମସ୍ତ ଦୁର୍ବୃତ୍ତଙ୍କୁ ଧରିବା ସମୟ କାହାକୁ କାହାକୁ ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଛି, ଯୋଉଟା ବୁର୍ଲା ସହରରେ ନେଇକି ଆଇନଜୀବୀ ବୁଦ୍ଧିଜୀବୀ ହେଉଛନ୍ତି, ତାର ଚର୍ଚ୍ଚା ବିଷୟ ପାଲିଟିଛି କି କାହିଁକି ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଚୋରି ହେଉଛି, କୌଣସି ସମୟ ନାହିଁ, କୌଣସି ସ୍ଥାନ ନାହିଁ, ପ୍ରତ୍ୟେକ ସମୟରେ ଲୋକଙ୍କୁ ଚୋରି କରିବା ଏଇଟା ଗୋଟେ ଏକ ଅଭ୍ୟାସଗତ ହେଇସାରିଛି, ଲୋକଙ୍କୁ ମାନେ ମନ ଇଚ୍ଛା ଲୋକଙ୍କୁ ଛୁରା ମାଡ଼ ହେଉଛି, ଯାହାକୁ ପାଇଲେ ତାକୁ ଏକ ବୁଝାଲି ମଧ୍ୟ ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବୁଝାଲି ମାଡ଼କୁ ମଧ୍ୟ ଧରାପଡ଼େ ନାହିଁ। କିଛି ସମୟ କିଛି ଦିନ ପୂର୍ବରୁ ଏକ ଥାନାରେ ମାମଲା ହେଇଥିଲା, ଜଣଙ୍କୁ ଘର ଭିତରେ ପଶି ବୁଝାଲି ଆଣିକି ବୁଝାଲି ମାରିଥିଲେ, ରାସ୍ତାରେ ମଧ୍ୟ ଛୁରା ମାଡ଼ କୌଣସି ମାନେ ପୋଲିସ ପ୍ରଶାସନ ବା ବୁର୍ଲା ଥାନା ପୋଲିସ ବା ବୁର୍ଲା ପୋଲିସ ତାକୁ ଧରି ଫେଲ ମାରିଛି, କିନ୍ତୁ ସେ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ବିଷୟ ପାଲିଟିଛି କାହିଁକି ପୋଲିସ ଧରିବାରେ ବିଫଳ ହେଉଛି, ସେ ନେଇ ଏକ ଉଚ୍ଚସ୍ତରୀୟ ଏକ ତଦନ୍ତ କମିଟି ଗଠନ କରାଯାଉ, ଆଉ ତଦନ୍ତ କମିଟି ନିହାତି ଆବଶ୍ୟକତା ରହୁଛି, ପୋଲିସ ଅଧିକାରୀ ମାନେ ସେଇଠି ରହି ଏଇ ଯୋଉମାନେ ଏପରି ଭାବରେ ଘଟଣା ଘଟୁଛନ୍ତି, ଯୋଉମାନେ ଲୋକ ନିରୀହ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛି, ଯୋଉମାନେ ଲୋକଙ୍କୁ ଅକାରଣରେ ଲୋକଙ୍କୁ ବୁଝାଲି ମାରୁଛନ୍ତି, ଛୁରା ମାରୁଛନ୍ତି, ଲୋକଙ୍କୁ ଲୁଟି ନେଉଛନ୍ତି, ସେ ନେଇ ଏକ ତଦନ୍ତ ଟିମ୍ ଗଠନ କରାଯାଉ, ଏକ ନିଶ୍ଚିତ ଭାବେ। ଯଦି ଆପଣ ଯେଭଳି ସୂଚନା ଦେଉଥିଲେ ଶିକ୍ଷା ନଗରୀ ବୁର୍ଲା ବର୍ତ୍ତମାନ ଆତଙ୍କୀ ନଗରୀ ପାଲଟିଛି, କାହିଁକି ନା ଦିନକୁ ଦିନ ଲୁଟପାଟ ଏବଂ ଛିନ୍ତାଇ ବଢି ଚାଲିଛି, ତାପରେ ମଧ୍ୟ ପୋଲିସ ପ୍ରଶାସନ ଏହା ପ୍ରତି ନିଷ୍କ୍ରିୟ ହେଉନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବସ୍ଷ୍ଟାଣ୍ଡ ନିକଟ ଏକ ଲୁହା ଶାଳରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି ହିଞ୍ଜିଳି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତକ ଜଣକ ହେଲେ ନିରଞ୍ଜନ ମୁଲି, ହିଞ୍ଜିଲିକାଟୁ ପାଟନା ସାହି ବୋଲି ଜଣାପଡ଼ିଛି ତାଙ୍କ ଘର। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୋଲିସ ଦ୍ୱାରା ଗତକାଲି ସନ୍ଧ୍ୟା ସମୟରେ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗାଇମୁଣ୍ଡାଠାରେ ଜଣେ ଯୁବକର ଶବ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ହେଲେ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଖଳିଆକାନି ଗାଁର ବୈକୁଣ୍ଠ ମେହେରଙ୍କ ପୁଅ ଦିଲୀପ ମେହେର। ତେବେ ଦିଲୀପଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ମହେନ୍ଦ୍ର ମେହେର ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଥିବା ବେଳେ ପୋଲିସ ଶବକୁ ଜବତ କରିବା ସହ ଧର୍ମଗଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଠିକାଦାରମାନଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ଗଢ଼ା ହେଲା ପାରାଦୀପ। ଇଣ୍ଡଷ୍ଟ୍ରିଆଲ ଠିକାଦାର ସଂଘ ପାରାଦୀପ ଗଡ଼ ଗ୍ରାମରେ ଥିବା ପ୍ରଭୁ ଲୋକନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହେଲା ଶପଥ ପାଠ ଉତ୍ସବ। ବିଜୟା ଦଶମୀ ଅବସରରେ ପୂଜାର୍ଚ୍ଚନା ସାଙ୍ଗକୁ ସମୂହ ଶପଥ ପାଠର ଆୟୋଜନ କରିଥିଲା ପାରାଦୀପ ଇଣ୍ଡଷ୍ଟ୍ରିଆଲ ଠିକାଦାର ସଂଘ।
ଆଗରୁ ଅନେକ ସଂଗଠନର ମଙ୍ଗ ଧରି ସାଧାରଣ ଖଟିଖିଆ ଲୋକମାନଙ୍କର ନାର୍ଯ୍ୟ ଦାବିକୁ ସଠିକ୍ ଢଙ୍ଗରେ ସଠିକ୍ ଉପାୟରେ ସଫଳ କରାଯାଇଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ସ୍ଥାନୀୟ ଠିକାଦାରମାନେ ଏକତ୍ରିତ ହୋଇ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମୂହ ଶପଥ ପାଠ କରିଥିଲେ। ତେବେ ସରିଛି ଶାରଦୀୟ ଦୁର୍ଗା ପୂଜା, ଆଜି ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। ତେବେ ପ୍ରତିବର୍ଷ କଟକ ସହରରେ ଯଦି କହିବା ଅତି ଧୁମ୍ଧାମ୍ ସହିତ ମାଆଙ୍କୁ ବିଦାୟ ଦିଆଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ଦ୍ୱାରା ଭସାଣୀ ଶୋଭାଯାତ୍ରା ଆୟୋଜନ କରାଯାଇଛି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଯଦି କହିବା ପ୍ରତିବର୍ଷ ଯଦି କହିବା ଡେକୋରେସନ୍ ସହିତ ବାଜା, ଯଦି କହିବା ବାଜା ସହିତ ମାଆଙ୍କୁ ବିଦାୟ ଦିଆଯାଇଥାଏ, ତେବେ ଚଳିତ ବର୍ଷ କ'ଣ ରହିଛି କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ଯାହା ବ୍ୟବସ୍ଥା କରିଛି ମାଆଙ୍କ ଭସାଣୀ ପାଇଁ, ତେବେ କିଭଳି ରହିଛି ଦୃଶ୍ୟ? ହଁ, ନିଶ୍ଚିତ ଭାବରେ ସ୍ୱପ୍ନା ଯେଉଁଭଳି କହୁଥିଲେ କି ଚଳି ସବୁ ବର୍ଷ ମାଆଙ୍କର ଯେଉଁ ଯେତେବେଳେ ମେଲାଣି ଯାତ୍ରା ହୁଏ, ପୁରା ଜାକଜମକ ହୁଏ, ବାଜା ଘଣ୍ଟ ସହିତ କମ୍ପି ଉଠେ କଟକ ସହର, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ମାଆଙ୍କର ପୂଜାର୍ଚ୍ଚନା କାଲିଠାରୁ ସରିଯାଇଛି, ମାଆ ବିସର୍ଜନ ହୋଇଯାଇଛନ୍ତି। ଆଜି ମାଆ ମେଲାଣି ନେଉଛନ୍ତି, ଭକ୍ତଙ୍କ ଗ୍ରହଣରୁ ବା ସହରରୁ ଆଜି ମେଲାଣି ନେଉଛନ୍ତି ମାଆ। ସବୁ ପ୍ରକ୍ରିୟା ଶେଷ ହୋଇଛି ଏବଂ ଯେଉଁ ସମୟ ରହିଥିଲା 10:00 ସମୟରୁ ସନ୍ଧ୍ୟା 6:00 ପର୍ଯ୍ୟନ୍ତ ସମୟ ରହିଛି ମାଆଙ୍କର ବିସର୍ଜନ ପ୍ରକ୍ରିୟା ରହିବ, ଯାହା ଡିସିପି ସୂଚନା ଦେଇଥିଲେ। ଯଦି କହିବା ଯେଉଁ କଟକ ସହର ଯେତେବେଳେ ଯେତେବେଳେ ଭସାଣୀ ଯାତ୍ରା ହୁଏ, ସେତେବେଳେ ସକାଳୁ ମାଆ କଟକ ସହରରେ ବେଶ ଜାକଜମକରେ ବାଜା ଏବଂ ଶଙ୍ଖ ଘଣ୍ଟରେ କମ୍ପି ଉଠେ କଟକ ସହର, କିନ୍ତୁ ଚଳିତ ବର୍ଷ ସେସବୁକୁ ଦେଖିବାକୁ ମିଳୁନି। ଏବଂ କୌଣସି ଚେଚିସ୍ ବଦଳରେ ଏଥରକ ଗାଡ଼ିରେ ନିଆଯାଉଛି ମାଆଙ୍କୁ, ଏବଂ ମାଆଙ୍କ ପାଇଁ 14 ପୁଷ୍କରିଣୀ କରାଯାଇଛି ବିଭିନ୍ନ କଟକର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ। ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି, 7 ପୂଜା ମଣ୍ଡପରେ ପୂଜା କରିବେ ଏବଂ 7 ହିଁ ବିସର୍ଜନରେ ସାମିଲ ହୋଇପାରିବେ, ଅନ୍ୟପଟେ ପୋଲିସ ମାନେ ଏସ୍କର୍ଟ କରି ନେବେ। ଏସବୁ ଭାବରେ ଆମ ସହିତ ସାନ୍ ସାହି ପୂଜା କମିଟିର ସଦସ୍ୟ ଅଛନ୍ତି, ସହ ଆଲୋଚନା କରିବା କ'ଣ କହିବେ। ଦୁଃଖ ଲାଗୁଥିବ ନିଶ୍ଚୟ, ସବୁ ବର୍ଷ ଧୁମ୍ଧାମ୍ରେ ଭସାଣୀ ହେଲେ ସହର ବାହାରୁ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଚଳିତ ବର୍ଷ ଗୋଟେ ଫିକା ପଡ଼ିଛି। ଆଜ୍ଞା, ଦୁଃଖ ଦୁଃଖ ଭରା କାହାଣୀ କ'ଣ କହିବୁ ଆଜ୍ଞା। ଠାକୁରାଣୀ ଯେତେବେଳେ ବିସର୍ଜନ ହେଲେ ବହୁତ ଆଜ୍ଞା ଦୁଃଖରେ ତ ସବୁ ଭାଙ୍ଗି ପଡ଼ିଲୁ, ଦୁଃଖରେ ତ ଭାଙ୍ଗି ପଡ଼ିଲୁ। ମାଆଙ୍କୁ ବିସର୍ଜନ ଯେତେବେଳେ ହେଲା ମୁଁ ବହୁତ ଦୁଃଖ ଲାଗିଲା। ଯେତିକି ଜଣ ଆମେ ଥିଲୁ କୋଭିଡ଼ ଲାଇନ୍, ସରକାରଙ୍କର କୋଭିଡ଼ ଲାଇନ୍ରେ ଆମେ ଅଛୁ, ସରକାରଙ୍କର ନିୟମ ମାନି ଚଳୁଛୁ, 7 ରୁ 8 କରିବାକୁ ଦେଉନୁ। ଯାହା ହଉ, ମାଆଙ୍କର ଷଷ୍ଠୀ ପୂଜାଠୁ ସପ୍ତମୀ, ସପ୍ତମୀରୁ ଅଷ୍ଟମୀ, ଅଷ୍ଟମୀରୁ ନବମୀ, ନବମୀରୁ ଦଶମୀ ଦିନ ମାଆଙ୍କୁ ବିସର୍ଜନ କଲା ପରେ ଆମେ ଆଉ କୋହରେ ଆଉ ରହିପାରିଲୁ ନାହିଁ। ଅବି ଯାହା ଆଜ୍ଞା ଦେଖୁଛନ୍ତି ଏଇଭଳିଆ ଆମେ ଏଇ ପରିସ୍ଥିତିରେ ଆଜ୍ଞା ଗତି କରୁଛୁ। ବର୍ତ୍ତମାନ ଆମକୁ ଦେଇଛନ୍ତି ଲାଇସେନ୍ସ ଯେ ଆମେ ଦୋଳମୁଣ୍ଡେଇ ଦେଇ, ଖାନଘର ଦେଇ, ବାଦାମବାଡ଼ି ଦେଇ ଯାଇକରି ମାନେ ଦେବୀଗଡ଼ାରେ ପହଞ୍ଚି ଦେବୀଗଡ଼ାରେ ମା ଦୁର୍ଗାଙ୍କୁ ବିସର୍ଜନ କରିବୁ କାଠଯୋଡ଼ି ନଦୀ ଗର୍ଭରେ। ପ୍ରତିବର୍ଷ ପୁରା ଜାକଜମକରେ ବାଜା ଆଉ ଘଣ୍ଟରେ କମ୍ପି ଉଠେ କଟକ ସହର, କିନ୍ତୁ ଚଳିତ ବର୍ଷ ପୁରା ଫାଙ୍କା ରହିଛି, ସବୁ ଗାଇଡ଼ଲାଇନ୍ ମାନେ ପଡ଼ିବ। ଆଉ ଗୋଟେ କୁହାହେଇଛି ମଣ୍ଡପରେ 7 ଯାଇକି ବିସର୍ଜନରେ ସାମିଲ ହୋଇପାରିବେ। ଆଜ୍ଞା ଆଜ୍ଞା, କୋଭିଡ଼ ଲାଇନ୍ରେ ଆମେ ଅଛୁ, ଏଣୁକରି ଯେତେବେଳେ ଆମକୁ ସେଠି ମିଟିଂରେ ହେଲା, ମିଟିଂରେ ପାସ୍ କଲେ ଯେ ନାହିଁ ସରକାରଙ୍କର ଗାଇଡ଼ଲାଇନ୍ରେ ଆମେ ରହିବୁ, ଆମର ଦେଖନ୍ତୁ ଆଜ୍ଞା ଜାକଜମକା ହେଇଥାନ୍ତା, ଲାଇଟ୍ ଲାଗିଥାନ୍ତା, ବାଣ ମାନେ ରୋଷଣୀ ଇଏରେ ବୁଲିଥାନ୍ତୁ। ବିସର୍ଜନ କୋଉଠି ଯାଇ କରିବେ ଆପଣ? ବାଣ ଆମେ ଆଜ୍ଞା ଦେବୀଗଡ଼ାକୁ ଯିବୁ, ଦୋଳମୁଣ୍ଡେଇ ହେଇ, ବାଦାମବାଡ଼ି ହେଇ, ଖାନଘର ହେଇ, ପୁରୀଘାଟ ଥାନା ସାମ୍ନାରେ ଦେବୀଗଡ଼ା, ଦେବୀଗଡ଼ାରେ ଯାଇ ମାଆଙ୍କୁ ବିସର୍ଜନ କରିବୁ। ଦୁଃଖ ଲାଗୁଛି ମା ଆଜି ବିଦାୟ ନେଉଛନ୍ତି, କାହିଁକି ଆଜ୍ଞା କହୁଛନ୍ତି ସେ ଦୁଃଖ ଭରା କାହାଣୀ? ଦୁଃଖରେ ଆମେ ଭାଙ୍ଗି ପଡ଼ିଛୁ ସମସ୍ତେ, ଆମ ଗ୍ରାମବାସୀ। ଆମେ ମିଟିଂରେ ଗତକାଲି ମିଟିଂରେ ହେଇଥିଲା ପାସ୍, 7 ହିଁ ଯିବୁ, ସେଇ 7 ଭିତରେ ଆମେ ମିଟିଂ ଲୋକଙ୍କୁ ନେଇକିରି ମାଆଙ୍କ ବିସର୍ଜନ କରିବୁ। ନିଶ୍ଚିତ ଭାବେ ସ୍ୱପ୍ନ ଯାହା ଶୁଣୁଥିଲେ, ଯେଉଁ 7 ସଦସ୍ୟ ସାମିଲ ହେବେ ବିସର୍ଜନରେ ତାକୁ ମଧ୍ୟ ସମସ୍ତେ ମାନିଛନ୍ତି। ଏବଂ ସେ ଯେଉଁ
ଦେଖାଯାଏ ପାର୍ବଣର ମାହୋଲରେ ଭସାଣିର ମାହୋଲ ଥାଏ, ସେ ଭସାଣିର ମାହୋଲ ମଧ୍ୟ ଦେଖାଯାଉନି। ଯେହେତୁ କୋଭିଡ୍ର ଗାଇଡ଼ଲାଇନ୍ ମାନିବାକୁ ସମସ୍ତଙ୍କୁ ପଡ଼ିବ ଏବଂ କହିପାରିବା ଚଳିତ ବର୍ଷ ମା ଆଜି ବିଦାୟ ନେଉଛନ୍ତି ଏବଂ ପୁଣି ଆସନ୍ତା ବର୍ଷ ଆସିବେ ମା ଏବଂ ପୁଣି ଧୁମ୍ଧାମ୍ରେ ଜାକଜାମକରେ ପୂଜା ଅର୍ଚ୍ଚନା କରାଯିବ ଯଦି କୋଭିଡ୍ ଚାଲିଯାଇଥାଏ। ନିଶ୍ଚିତ ଭାବରେ ଯେହେତୁ ଆଜି ମା ବିଦାୟ ନେଉଛନ୍ତି ଭକ୍ତମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି, ଯେହେତୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯଦି କହିବା ଯଦି ଅତି ପ୍ରସିଦ୍ଧ କହିବା ଯଦି କଟକ ସହରରେ ଦଶହରା ପୂଜା ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ ଏବଂ ଯଦି କହିବା ଏତେ ଗହଳି ଥାଏ ଯେ ପାଦ ପକାଇବାକୁ ମଧ୍ୟ ଜାଗା ନଥାଏ। ଯଦି ବିଶ୍ୱଜିତ ଆମେ ପ୍ରତି ବର୍ଷ ଦେଖୁ ଯଦି କହିବା ପ୍ରତି କମିଟିର ମେଢ଼ ପଛକୁ ପଛ ଥାଏ ବିସର୍ଜନ ପାଇଁ, ତେବେ କୋଭିଡ୍ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ମଧ୍ୟ ରକ୍ଷା କରିବାକୁ ପଡ଼ିବ, ତେବେ ଚଳିତ ବର୍ଷ କିଭଳି ରହିଛି ଦୃଶ୍ୟ? ନିଶ୍ଚୟ ସେଇ କଥା ମୁଁ କହୁଥିଲି, ଟିକେ ଦୁଃଖ ଲାଗୁଛି, ଆମକୁ ମଧ୍ୟ ଦୁଃଖ ଲାଗୁଛି। ଯେହେତୁ ଆମେ ଯେତେବେଳେ ସକାଳୁ ଆସୁ ରିପୋର୍ଟିଂ କରିବାକୁ ଯେଉଁ ମେଢ଼ର ଯେଉଁ ଲାଇନ୍ରେ ଯାଆନ୍ତି ପାଖାପାଖି 170 ମୂର୍ତ୍ତି ଏବେ ଗୋଟିଏ ଲାଇନ୍ରେ ଯାଆନ୍ତି କଟକ ସହରର ସମସ୍ତ ମୂର୍ତ୍ତି ସବୁ କଟକ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଦେଖିବା ପାଇଁ ଏ ବିସର୍ଜନ। ଯେହେତୁ ଭସାଣି ଯାତ୍ରା କଟକ ସହରରେ ଗୋଟିଏ ଇତିହାସ ସୃଷ୍ଟି କରେ, ଯେହେତୁ ଏତେ ମୂର୍ତ୍ତି ଏତେ ସଂଖ୍ୟକ ପୁଣି ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରାଏ, ସକାଳୁ ରାତି ପାଇଯାଏ ବିସର୍ଜନ, ମାଆଙ୍କର ମୂର୍ତ୍ତି ଟିକେ ଦେଖିବା ପାଇଁ ବିସର୍ଜନ ପ୍ରକ୍ରିୟା ଦେଖିବା ପାଇଁ ଲୋକମାନେ ଆସିଥାନ୍ତି, ଭିଡ଼ ଜମିଥାଏ, ସେସବୁକୁ ଦେଖିବାକୁ ମିଳୁନି। ଗୋଟେ ଦେଖେଇବି ଆପଣଙ୍କୁ, ମଣ୍ଡପ ଖାଁ ଖାଁ ରହିଛି ଯେହେତୁ ମା ଆଜି ମେଲାଣି ନେଉଛନ୍ତି। ଅନ୍ୟପଟେ ମାଙ୍କର ବିସର୍ଜନ ପ୍ରକ୍ରିୟା ଗୋଟେ ପ୍ରକାର 10 ବେଳୁ ଯାହା ରହିଛି ସମୟ 6 ପର୍ଯ୍ୟନ୍ତ ଚାଲିବ ଏବଂ 4 ପର୍ଯ୍ୟାୟରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଧାରିତ ଯେଉଁ ପୁଷ୍କରିଣୀ ଗୁଡ଼ିକ କରାଯାଇଛି ସେଇ ଜାଗାରେ କରାଯିବ ଏବଂ ମଣ୍ଡପର 7 ସଦସ୍ୟ ବିସର୍ଜନରେ ସାମିଲ ହୋଇପାରିବେ। ଅନ୍ୟପଟେ ପୋଲିସ ଏସ୍କର୍ଟରେ ନିଆଯିବ, କିନ୍ତୁ ସାଇ ପରିକ୍ରମା ଯେଉଁ କରାଯାଏ ତାକୁ ମଧ୍ୟ ଅନୁମତି ଦିଆଯାଇନି ଚଳିତ ବର୍ଷ। କେବଳ ଯେଉଁ ବିଧି ଓ ବିଧାନ ପୂଜା କରାଯାଇଛି ସେହି ଅନୁସାରେ ମାଙ୍କର ମେଲାନୀ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ, ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିରାଶ ହୋଇଛନ୍ତି, ମାଙ୍କୁ ଟିକେ ଦେଖିବାକୁ ପାଇବେନି ଯେହେତୁ ସାଇ ପରିକ୍ରମା କରାଯାଉନି। ନିଶ୍ଚିତ ଭାବରେ କହିପାରିବା ଚଳିତ ବର୍ଷ ଯେଉଁ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ ସେହି ଅନୁସାରେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଆଜି ବିସର୍ଜନ କରାଯାଉଛି। ନିଶ୍ଚିତ ଭାବରେ ଅପେକ୍ଷା ରହିବା, ପୁଣି ଆସନ୍ତା ବର୍ଷକୁ ମା ଆସିବେ, ପୁଣି ଜାକଜମକ ଧୁମ୍ଧାମ୍ରେ ପାଳନ କରାଯିବ କଟକ ସହରରେ ଦଶହରା ପର୍ବ। ସ୍ୱପ୍ନା ନିଶ୍ଚିତ ଭାବେ ବିଶ୍ୱଜିତ ଆପଣ ଯେଭଳି ସୂଚନା ଦେଉଥିଲେ କଟକ ସହରରେ 14 ଅସ୍ଥାୟୀ ପୋଖରୀ କରାଯାଇଛି ମାଙ୍କ ବିସର୍ଜନ ପାଇଁ, ତେବେ ବିଶ୍ୱଜିତ ଯଦି କହିବା ପ୍ରତି କମିଟି ଯେମିତି ଆମେ ପୂର୍ବ ବର୍ଷ କି ଯଦି କହିବା ବିଗତ ସବୁ ବର୍ଷରେ ଗୋଟିଏ ପରେ ଗୋଟିଏ ମେଢ଼ ତା ପଛକୁ ପଛ ଲାଇନ୍ରେ ଥାଏ, ତେବେ ଚଳିତ ବର୍ଷ ସାମାଜିକ ଦୂରତା ରକ୍ଷା କରାଯାଏ ସେପରି କିଛି ଗାଇଡ଼ଲାଇନ୍ ରହିଛି କି ଗୋଟିଏ ମେଢ଼ ବିସର୍ଜନ ପରେ ଅନ୍ୟ ମେଢ଼କୁ ଅନୁମତି ଦିଆଯାଇଛି? ଦେଖନ୍ତୁ 4 ପର୍ଯ୍ୟାୟରେ କମିଶନ ପୋଲିସରୁ କୁହାଯାଇଛି କି 10-6 ପର୍ଯ୍ୟନ୍ତ ମୂର୍ତ୍ତି ବିସର୍ଜନ କରିବାକୁ ପରମିଶନ ରହିଛି ଏବଂ କୁହାଯାଇଛି ଯେଉଁ 4 ପର୍ଯ୍ୟାୟ ପ୍ରଥମେ 10-12, 12-2, 2-4, 4-6 ଏହି 4 ପର୍ଯ୍ୟାୟରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେମାନଙ୍କୁ ସମୟ ମଧ୍ୟ ଦିଆଯାଇଛି କେଉଁ ମୂର୍ତ୍ତି କେତେବେଳେ ବିସର୍ଜନ କରାଯିବ କେଉଁ ମଣ୍ଡପର, ଏସବୁ ଗାଇଡ଼ଲାଇନ୍ ସମସ୍ତେ ମାନିବେ। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସବୁ ମଣ୍ଡପର ଯେଉଁ ମୂର୍ତ୍ତି ବିସର୍ଜନ କରେ ସେମାନଙ୍କୁ ଏସ୍କର୍ଟ କରି ନିଆଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ଯେହେତୁ ସାହି ପରିକ୍ରମାକୁ ଅନୁମତି ଗୋଟେ ପ୍ରକାର ଦିଆଯାଇନି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭିଡ଼ ମଧ୍ୟ ଜମୁ ନାହିଁ। ଯେହେତୁ ପ୍ରତିବର୍ଷ ଆମେ ଦେଖୁ ଲୋକମାନେ ଆସିଥାନ୍ତି ମାଙ୍କର ଦର୍ଶନ କରିଥାନ୍ତି ଶେଷ ଦର୍ଶନ, ଯେହେତୁ ମା ବିଦାୟ ନେଉଛନ୍ତି ଆଉ ମେଲାନୀ ନେଉଛନ୍ତି ସେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। କହିପାରିବା ମନରେ ତ ଦୁଃଖ ରହିଛି, ଭକ୍ତମାନଙ୍କ ମନରେ ଦୁଃଖ ରହିଛି ଯେହେତୁ ମାଙ୍କର ମେଲାନୀ ଯାତ୍ରା ମଧ୍ୟ ଦେଖିପାରୁନାହାନ୍ତି, ମଣ୍ଡପରେ ପୂଜା ମଧ୍ୟ ଦେଖିପାରିଲେ ନାହିଁ। ନିଶ୍ଚିତ ଭାବରେ ସବୁ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ଅନ୍ୟପଟେ ଯେଉଁ ଧାଡ଼ି ଧାଡ଼ି କଥା କହୁଥିଲେ କି କଟକ ସହରରେ ଯେତେବେଳେ ଭସାଣି ହୁଏ ଭିଡ଼ ଜମିଥାଏ ସକାଳୁ, ଆମକୁ ସମୟ ମିଳେ ନାହିଁ ଯେତେବେଳେ ଆମେ ରିପୋର୍ଟିଂ କରିବାକୁ ଆସୁ କି ଯେତେବେଳେ ଯେଉଁ ଭିଡ଼ ଜମେ ଯେଉଁ ବାଜା ଆଉ ଘଣ୍ଟରେ ଦୁଲୁକେ କଟକ ସହର ସେସବୁ ମଧ୍ୟ ଏ ବର୍ଷ ଅନୁମତି ଦିଆଯାଏନି। କେବଳ ଯେଉଁ ମାଙ୍କର ବିଧି ଅନୁସାରେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ ସେହି ବିଧି ଅନୁସାରେ ବିସର୍ଜନ ମଧ୍ୟ କରାଯିବ। ଅନ୍ୟପଟେ ଦେଖିବା ଯେଉଁ ମଣ୍ଡପ ଗୁଡ଼ିକରେ ମାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି ପାଖାପାଖି 10-12 ସମୟ ରହିଛି, ଯେଉଁ ମଣ୍ଡପ ଗୁଡ଼ିକ ସମୟ ଦିଆଯାଇଛି ସେମାନେ ସେହି ସମୟ ଭିତରେ ହିଁ ମୂର୍ତ୍ତି ବିସର୍ଜନ କରିବେ ଅନୁମତି ଅନୁସାରେ। ନିଶ୍ଚିତ ଭାବରେ ଭକ୍ତ ମନରେ ମଧ୍ୟ ଦୁଃଖ ରହିଛି ଏବଂ ମଣ୍ଡପର ଯେଉଁ କର୍ମକର୍ତ୍ତା ମନରେ ରହିଛନ୍ତି ସେମାନଙ୍କ ମନରେ ଦୁଃଖ ରହିଛି, ଯେହେତୁ ଆଜି ମା ମେଲାନୀ ହେଉଛନ୍ତି ପୁଣି ବର୍ଷେ ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପୂଜା କରାଯାଇଛି ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। ଅନ୍ୟପଟେ ଯେଉଁ ଧାଡ଼ିକି ଧାଡ଼ି ମେଢ଼ ଯାଏ ସେ ମଧ୍ୟ ଏ ବର୍ଷ ଦେଖିବାକୁ ମିଳିବନି, ଯେହେତୁ ସମୟକୁ ସମୟ ଦିଆଯାଇଛି ଯେଉଁ 4 ପର୍ଯ୍ୟାୟରେ ମୂର୍ତ୍ତି ବିସର୍ଜନ କରାଯିବ ଯେଭଳି ଭିଡ଼ ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ବିଶ୍ୱଜିତ ଆପଣ ଯେଭଳି ଆମକୁ ତାଜା ଦୃଶ୍ୟ ମାଙ୍କ ମେଲାଣୀ ଯାତ୍ରାର ଦେଖାଉଥିଲେ, ସାହି ପରିକ୍ରମାର ଏ ବର୍ଷ ବ୍ୟବସ୍ଥା କରାଯାଇ ନାହିଁ କାହିଁକି ନା କରୋନା ଗାଇଡ଼ଲାଇନ୍ ଯାହା ରାଜ୍ୟ ସରକାରଙ୍କ ଆଡ଼ୁ ଜାରି କରାଯାଇଛି ସେ ସମସ୍ତ ଗାଇଡ଼ଲାଇନ୍ ଅନୁସାରେ 7 ଯିଏ ରହିଛନ୍ତି ପୂଜା କମିଟି ସଦସ୍ୟ ହିଁ ରହିବେ ଭସାଣି ମେଲଣ ପାଇଁ ଏବଂ କଟକରେ 14 ସ୍ଥାନରେ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି ମାଙ୍କ ଭସାଣି ପାଇଁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ କର୍ମା ଏକ ଆଦିବାସୀ ପର୍ବ। ସାଧାରଣତଃ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ ଏବଂ ଏହା କର୍ମା ଏକାଦଶୀ ନାମରେ ନାମିତ ହିନ୍ଦୁ ରୀତିନୀତି ଅନୁଯାୟୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ବ୍ୟତୀତ ଆଶ୍ୱିନ ଏକାଦଶୀ ତିଥିରେ ମଧ୍ୟ ଏହି କର୍ମା ପୂଜା କରାଯାଏ। ସୋନପୁର ସହରର ଚମାରପଡ଼ାରେ ଆଶ୍ୱିନୀ ଏକାଦଶୀ ତିଥିରେ ପାଳିତ ହୋଇଛି ଅଶ୍ୱିନୀ କର୍ମା ପୂଜା। ଆଜିର ଦିନରେ ନିଷ୍ଠାର ସହିତ ଆଦିବାସୀ ପରମ୍ପରାରେ ନିର୍ଜଳା ଉପବାସ ଆଦିବାସୀମାନେ ପାଳନ କରିଛନ୍ତି। କର୍ମା ପର୍ବରେ ଉଭୟ ହିନ୍ଦୁ ଓ ଆଦିବାସୀ ପରମ୍ପରାର ଛାପ ଅନୁଭୂତ ରହିଥାଏ। ସନ୍ତାନ ସନ୍ତତି ଲାଭ ସୁଖ ଶିରିବୃଦ୍ଧି ରୋଗ ଦୁଃଖର ମୁକ୍ତି ମରୁଡ଼ି ଫସଲ ହାନି ଇତ୍ୟାଦି ଦୈବୀ ଦୁର୍ବିପାକର ରକ୍ଷା ଫସଲ ଭଲ ହେବା ତଥା ସର୍ବମଙ୍ଗଳ କାମନା କରିବା ନିମନ୍ତେ ମାନସିକ କରି କର୍ମା ପୂଜା କରାଯାଇଥାଏ ଏବଂ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତି ତମାମ ମାନ୍ଦଳ ନୃତ୍ୟର ତାଳେ ତାଳେ ଝୁମନ୍ତି ଆଦିବାସୀମାନେ। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।